Welcome back to Gagnan. Abandon. Abandon. UK ର pronunciation ହେଲା abandon, abandon, US ର pronunciation ହେଲା abandon, abandon, ଏହି ଶବ୍ଦଟି verb, adverb କିମ୍ବା noun ରୂପେ ବ୍ୟବହାର ହୋଇଥାଏ। ଏହାର ଓଡ଼ିଆ ଅର୍ଥ ଗୁଡ଼ିକ ହେଲେ ପରିତ୍ୟାଗ କରିବା, to leave a place, thing or person, usually forever। ଏହାର ମାନେ ହେଲା ସାଧାରଣତଃ ଚିରଦିନ ପାଇଁ ଗୋଟିଏ ସ୍ଥାନ, ଜିନିଷ କିମ୍ବା ବ୍ୟକ୍ତିଙ୍କୁ ପରିତ୍ୟାଗ କରିବା ବା ଛାଡ଼ିଦେବା। ନେକ୍ସଟ ମିନିଂ ହେଲା ବର୍ଜନ କରିବା, ନିଜକୁ ନିମଜ୍ଜିତ କରିବା, ବେପରବାୟ ଚାଲିଚଳନ, ସ୍ୱଚ୍ଛନ୍ଦ ବା ମନ ଇଚ୍ଛା, ଆଚରଣଗତ ଉଶୃଙ୍ଖଳତା। ଏହାକୁ ଭଲ ଭାବରେ ଜାଣିବା ପାଇଁ କେତୋଟି ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। He abandoned the place. ସେ ଜାଗା ବା ସ୍ଥାନ ପରିତ୍ୟାଗ କରିଛି। The captain gave the order to abandon ship. ପଦାଧ୍ୟକ୍ଷ ଜାହାଜ ପରିତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଲେ। ଏବେ ଆପଣ ଏହି ଶବ୍ଦର verb ର 5ଟି ଫର୍ମ, ଏହାର ଡିଗ୍ରୀ ଅଫ୍ କମ୍ପାରିଜନ ଏବଂ ପ୍ଲୁରାଲ ଫର୍ମ ନିଜେ ଦେଖି ନିଅନ୍ତୁ।